ଗଛ ତଳେ କ୍ୱାରେଣ୍ଟାଇନ୍ ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଭିଟା ମାଟି ଛାଡ଼ି ଦାଦନ ଖଟିବାକୁ ପରିବାର ସହ ରାୟଗଡ଼ା ଯାଇଥିଲେ ଦ୍ରୋଣ ବେମାଲ କିନ୍ତୁ ଲକ୍ଡାଉନ୍ ଛଡ଼ାଇ ନେଇଥିଲା ଜୀବିକା ଏହାପରେ ବାଧ୍ୟ ହୋଇ ଗାଁକୁ ଫେରିଥିଲେ ମାତ୍ର ଗାଁରେ ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡିଏ ନଥିଲା ତେଣୁ ବାଧ୍ୟ ହୋଇ ଗଛ ତଳେ ଆଶ୍ରୟ ନେଇଛନ୍ତି ଦ୍ରୋଣ ଗୋଟିଏ ପଟେ ପ୍ରବାସୀ କ୍ୱାରେଣ୍ଟାଇନ୍ଙ୍କ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଅନ୍ୟପଟେ ଏହି ଚିତ୍ର ବୟାନ କରୁଛି ବାସ୍ତବ ଚିତ୍ର ଆମର ତ ଘର ଦ୍ୱାର ନିନ ଘର ଥିଲା ଚୋପା ହେଇଛେ ନିହିଁ ଉଠାଇଛେ ଇନ୍ଦ୍ରା ଉଜାଲା ଲାଗି ହେଲେ ହେତିର୍ ଲାଗି ଆମେ କେତେ ଏଇଟା ଆସିକି ରହିଗନୁ ସାତ ଦିନ ଲାଗି ଏତେ ଭାରି କଷ୍ଟ ହେଉଛେ ଖରା ତରାଲେ ପିଲା ଛୁଆ ପେନ୍ କେନ୍ ଲାଗିଛେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ ଗଛ ତଳେ ରହୁଛନ୍ତି ପରିବାର ଅନ୍ୟପଟେ ତାତି ବଢୁଥିବାରୁ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ପରିବାର ଲୋକେ ଇନ୍ଦିରା ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ଆସିଥିଲା ମାତ୍ର ଏଯାଏଁ ଘରଟିଏ ପାଇପାରିଲେ ନାହିଁ ତେବେ ଏନେଇ କ'ଣ କହୁଛନ୍ତି ସରପଞ୍ଚ ଆସନ୍ତୁ ଶୁଣିବା ଘର ଭାଙ୍ଗି ଯାଇଛି ଆମେ ସେ ଖାନା ପିନାର ବି ବ୍ୟବସ୍ଥା ହଉଛେ କରେଣ୍ଟ ଟାଇମରେ ରହିଲା ଲୋକେ ସେ ମୋର କ୍ଷେତ ରହିମି ବେଲା କ୍ଷେତ ରହୁଛି ବାହାରୁ ଫେରିଥିବାରୁ ତାଙ୍କ କରୋନା ଟେଷ୍ଟ କରାଯିବା ସହ ତାଙ୍କ ରହିବାର ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍